ପିଲାମାନେ ଆଜି ପଢ଼ିବା କବିତା ବାର୍ତ୍ତା +2 ସେକେଣ୍ଡ ଇୟର୍ର ଆର୍ଟ୍ସ ସାଇନ୍ସ କମର୍ସ ଏ ସମସ୍ତ ପିଲାଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ବାର୍ତ୍ତା କବିତାର କବି ସଚ୍ଚିଦାନନ୍ଦ ରାଉତରାୟ ଖୋର୍ଦ୍ଧାର ଗୁରୁଜଙ୍ଗ ଗାଁରେ ଜନ୍ମଗ୍ରହଣ କରିଥିଲେ 1916ରେ। 88 ବର୍ଷ ବୟସରେ 2004ରେ ସେ ମୃତ୍ୟୁବରଣ କରିଥିଲେ। ପିଲାଟି ବେଳୁ ସେ ଥିଲେ ସ୍ୱାଧୀନଚେତା ଏବଂ ବୈପ୍ଳବିକ ଚିନ୍ତାଧାରାର ବ୍ୟକ୍ତି। ବାଲ୍ୟ ଶିକ୍ଷା ଗାଁ ସ୍କୁଲରୁ ସାରିବା ପରେ ହାଇସ୍କୁଲ ଶିକ୍ଷା ପାଇଁ ସେ ଯାଇଥିଲେ କଲିକତା ଏବଂ କଲିକତାର ବ୍ରାହ୍ମ ବଏଜ୍ ସ୍କୁଲରେ ମେଟ୍ରିକ୍ ପାସ୍ କଲେ ଏବଂ ଆଏ ପଢ଼ୁଥିଲେ କଟକର ସିଟି କଲେଜରେ। ଏବଂ ସେତେବେଳୁ ହିଁ ସେ କବିତା ରଚନା ଆରମ୍ଭ କରିଥିଲେ ଏବଂ ତାଙ୍କର ପ୍ରାଥମିକ ଅବସ୍ଥାର କବିତା ଗୁଡ଼ିକ ଥିଲା ମୂଳତଃ ବୈପ୍ଳବିକ ଚେତନା ସମ୍ବଳିତ। କବି ଅନନ୍ତ ପଟ୍ଟନାୟକଙ୍କ ସହ ମିଶି ସେ ଗୋଟେ କବିତା ସଂକଳନ କରିଥିଲେ ଯାହାର ନାଁ ଥିଲା ରକ୍ତ ଶିଖା, ଯେଉଁ ବହିଟା କି ପରବର୍ତ୍ତୀ ଅବସ୍ଥାରେ ବାଜ୍ୟାପ୍ତି ଘୋଷଣା କରାଯାଇଥିଲା। ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ରକ୍ତ ଶିଖା ଏଭଳି ସେ ଏଥିରେ ବୈପ୍ଳବିକ ଚେତନା ସମ୍ବଳିତ କବିତା ଥିଲା। ଇଂରେଜ ସରକାର ଥରହର ହେଲା, ତେଣୁ ସେ ପୁସ୍ତକକୁ ବାଜ୍ୟାପ୍ତି ଘୋଷଣା କରାଗଲା ଏବଂ ତାଙ୍କୁ ଜେଲରେ ପୁରେଇ ଦିଆଯାଇଥିଲା। ଜେଲରୁ ଥାଇ ସେ କଲେଜ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ BA ପଢ଼ିବା ପାଇଁ ରେଭେନ୍ସା କଲେଜକୁ ଆସିଥିଲେ ଏବଂ ଏଇଭଳିଆ ବୈପ୍ଳବିକ ଚେତନା ସମ୍ବଳିତ କବିତା ପାଇଁ କଲେଜରୁ ମଧ୍ୟ ବହିଷ୍କୃତ ହୋଇଥିଲେ। ସେ କିନ୍ତୁ ହାର ମାନି ନଥିଲେ, ପାଠ ପଢ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ କଲିକତାର ଜେନିଭାଟା ପର୍ଯ୍ୟନ୍ତ ପଳାଇ ଯାଇଥିଲେ ପାଠ ପଢ଼ିବା ପାଇଁ। ସେଠାରେ ଶ୍ରମିକ କଲ୍ୟାଣ କାର୍ଯ୍ୟକ୍ରମ ତାଲିମ ନେଇଥିଲେ। ତାଙ୍କର ଚାକିରି ଜୀବନ ମଧ୍ୟ ସେଇଥିରେ ହେଇଥିଲା। ସେ ଶ୍ରମ ଓ କଲ୍ୟାଣ ବିଭାଗର ଅଧିକାରୀ ଭାବରେ ଗୋଟେ ସୂତା କଳରେ ଚାକିରି କରିଥିଲେ ଏବଂ କୃଷକ ଖଟିଖିଆ ମଣିଷ ଏମାନଙ୍କ ପାଇଁ ସେ ସଂଗ୍ରାମ କରୁଥିଲେ, ଇଂରେଜ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ଏଇଥିରେ ସେ କୃଷକ ଆନ୍ଦୋଳନରେ ସାମିଲ ହୋଇଥିଲେ, ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ସେଇଥିପାଇଁ ତାଙ୍କୁ କାରାବରଣ ମଧ୍ୟ କରିବା ପାଇଁ ପଡ଼ିଛି। ସେ କିନ୍ତୁ ସେଥିରେ ପଛେଇ ଯାଇନାହାନ୍ତି। ତାଙ୍କର ସେଇଭଳିଆ ପ୍ରଗତିବାଦୀ ଚେତନାମୂଳକ କବିତା ସେ ଲେଖା ଜାରି ରଖିଛନ୍ତି। ସେ କବିତା ରଚନା କଲାବେଳକୁ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର ପ୍ରଭାବ ଥିଲା। ତେଣୁ ସବୁଜ କବିମାନେ ମୁଖ୍ୟତଃ ଯେହେତୁ ପ୍ରେମ ପ୍ରଣୟର କବିତା ଲେଖୁଥିଲେ, ସେମାନଙ୍କୁ ସେ ଆକ୍ଷେପ କରି କହିଥିଲେ, ଆରେ ଆରେ ପଳାୟନପନ୍ଥୀ, ପଳାଇବୁ କାହିଁ ଆଜି ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ, ତୋର ସେହି କୁଞ୍ଜବନ ଦେଇକିରେ ପାରିବ ଅଭୟ। ପରବର୍ତ୍ତୀ ଅବସ୍ଥାରେ ସବୁଜ କବିମାନେ ମଧ୍ୟ ନିଜର କବିତାର ଧାରା ବଦଳେଇଥିଲେ ଏବଂ କାଳିନ୍ଦୀ ଚରଣ ପାଣିଗ୍ରାହୀ ନିଜେ ସ୍ୱୀକାର କରିଥିଲେ, ସେ ଗୀତ ଦେଲି ସେଦିନ ଗାଇ, ସେ ଗୀତେ ମୋର ହୃଦୟ ନାହିଁ। ଏବଂ ସଚ୍ଚି ରାଉତରାୟ ଲେଖା ଜାରି ରଖିଲେ, ନିଜସ୍ୱ ଶୈଳୀରେ କବିତା ଲେଖିଲେ। ସେ କହିଲେ, ମୁଁ ସଚ୍ଚି ରାଉତରାୟ ନୁହେଁ ଟାଗୋର ବା ଶେଲି, ମୁଁ ଏଇ ମାଟିର ଧରା ଆଉ ଆକାଶର କବି। ପ୍ରକୃତରେ ସାଧାରଣ ମଣିଷଙ୍କ ପାଇଁ ସେ କବିତା ଲେଖୁଥିଲେ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ସାହିତ୍ୟ ସମୀକ୍ଷକ ଥିଲେ। ସେ ଉପନ୍ୟାସ ଲେଖିଛନ୍ତି ଚିତ୍ରଗ୍ରୀବ ଏବଂ ତାଙ୍କର ଗଳ୍ପ ସଂକଳନ ମଧ୍ୟ 3ଟି ଗଳ୍ପ ସଂକଳନ ମଧ୍ୟ ରହିଛି। ସେଗୁଡ଼ାକ ହେଲା ମଶାଣି ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ। ଏବଂ ତାଙ୍କର ଅତି ପ୍ରସିଦ୍ଧ କବିତା ଗୁଡ଼ିକ ହେଲା ପଲ୍ଲୀଶ୍ରୀ,
ବାଜିରାଉତ, ପାଣ୍ଡୁଲିପି, ହସନ୍ତ, କବିତା 1962 ଇତ୍ୟାଦି ଇତ୍ୟାଦି ଏବଂ ତାଙ୍କର ଆତ୍ମଜୀବନୀ ଉତ୍ତର କକ୍ଷ ଏ ସମସ୍ତ ଲେଖା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର ଆଦି ମଧ୍ୟ ପାଇଛନ୍ତି। ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ତାଙ୍କର ପ୍ରାଥମିକ ଅବସ୍ଥାର ଯେଉଁ କବିତା ଗୁଡ଼ିକ ଥିଲା, ଯେହେତୁ ସେଗୁଡ଼ାକ ବୈପ୍ଳବିକ ଚିନ୍ତାଧାରାର କବିତା ଥିଲା, ପ୍ରଗତିବାଦ ଚେତନାର କବିତା ଥିଲା, ସେଇ ଧାରାର ଅନେକ କବିତା ରହିଛି ଏବଂ ତାଙ୍କର ଯେଉଁ ଗୋଟେ ପ୍ରସିଦ୍ଧ କବିତା ସଂକଳନ ରହିଛି ପାଣ୍ଡୁଲିପି, ସେଇ ପାଣ୍ଡୁଲିପିରେ ମଧ୍ୟ ବୈପ୍ଳବିକ ଚିନ୍ତାଧାରାର କେତେକ କବିତା ରହିଛି। ବାର୍ତ୍ତା କବିତା ସେ ଭିତରୁ ଗୋଟିଏ ଏବଂ ବାର୍ତ୍ତା କବିତାରେ ମଧ୍ୟ ସେଇ ଚିନ୍ତା ଚେତନା ରହିଛି। ଏଠି ଖଟିଖିଆ ମେହନତି ମଣିଷର କଥା କୁହାଯାଇଛି ଏବଂ ସାଧାରଣ ଖଟିଖିଆ ମେହନତି ମଣିଷର ମୁକ୍ତିର ବାର୍ତ୍ତା ଦେଖାଇବା ପାଇଁ ଚାହିଁଛନ୍ତି କବି ଏ କବିତାରେ। ସିଏ କହୁଥିଲେ କବିତାରେ ପ୍ରେମ, ପ୍ରଣୟ, ମଳୟ, ଜୋତ୍ସ୍ନା, କୋକିଳ ଏସବୁ ସ୍ଥାନ ନାହିଁ, ପରନ୍ତୁ କବିତାରେ ରହିବା ଉଚିତ ଦା, ହାତୁଡ଼ି, ବୁର୍ଜୁଆ, ଶୋଷଣ, ସର୍ବହରା ଏସବୁ କଥା କବିତାରେ ରହିବା କଥା। ତେଣୁ ବାର୍ତ୍ତା କବିତାରେ ମଧ୍ୟ ଆମେ ସେଇ ଧାରା ଦେଖିବା ପାଇଁ ପାଉ। ସେ କବିତାର ଆରମ୍ଭ ଏଭଳିଆ କରିଛନ୍ତି। ଶତାବ୍ଦୀର ସିଂହଦାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ হে ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ୟାକୁ ଆମେ ବୁଝିବା ବର୍ତ୍ତମାନ ଆମେ ଏଇ ପାରାଗ୍ରାଫକୁ ବୁଝିବା। ଶତାବ୍ଦୀର ସିଂହଦାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଏଇ ଯେଉଁ ଦୂତ ଆସିଛି ଶତାବ୍ଦୀର ସିଂହଦ୍ୱାର, ଯୁଗ ଯୁଗ ଧରି କେଉଁ ଏକ ଦୂର ଦିଗ୍ବଳୟରୁ ବାର୍ତ୍ତା ନେଇକି ଆସିଛି ଦୂତ। ସେ ହେଉଛି ଦେବଦୂତ ଏବଂ ସେ ସାଧାରଣ ଲୋକଙ୍କ ପାଇଁ ବାର୍ତ୍ତା ଆଣିଛି। ସେ କାହାର ବାର୍ତ୍ତା ଆଣିଛି ନା ଭବିଷ୍ୟତର ବାର୍ତ୍ତା ଆଣିଛି। ଭବିଷ୍ୟତ ମାନବ ସମାଜର ପାଇଁ ବାର୍ତ୍ତା ଆଣିଛି। ସେ ବାର୍ତ୍ତାରେ କ'ଣ ଅଛି ନା ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ସମ୍ଭାବନାମୟୀ ଜୀବନର ବାର୍ତ୍ତା ନେଇକି ସେ ଦୂତ ଆସିଛି। ସେ ହେଉଛି ଦେବଦୂତ ଏବଂ ସେ ଯେଉଁ ବାର୍ତ୍ତା, ସେ ବାର୍ତ୍ତା ଶ୍ରବଣ କଲେ ଲୋକଙ୍କୁ ଲାଗିବ ଏ ସତରେ ଆମର ପ୍ରଗତି ପାଇଁ କୌଣସି ବାଧାବନ୍ଧନ ନାହିଁ, ନାହିଁ ପ୍ରାଚୀର ପ୍ରାନ୍ତର, କୌଣସି ପ୍ରାଚୀର ନାହିଁ କିମ୍ବା ପ୍ରାନ୍ତର ମଧ୍ୟ ନାହିଁ। ତେଣୁ ମଣିଷକୁ କ'ଣ କରିବା ପାଇଁ ପଡ଼ିବ? ସେ ଦୂତ କହିଛନ୍ତି ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ। ହେ ମଣିଷ ସମାଜ, ହେ ମଣିଷ ଶିଶୁମାନେ ତୁମେ ଜାଗି ଉଠ। ହେ ନର ବ୍ରହ୍ମ ତୁମେ ଜାଗି ଉଠ। କାରଣ ତୁମେ କେବଳ ନର ନୁହଁ, ତୁମେ ହେଉଛ ବ୍ରହ୍ମସତ୍ତା ତୁମ ନିକଟରେ ରହିଛି। ତୁମେ ବ୍ରହ୍ମ ସଦୃଶ୍ୟ, ତୁମେ ଭଗବାନଙ୍କ ସନ୍ତାନ। ତୁମେ ଲୌକିକ ଜ୍ଞାନ ନେଇକରି ଜାଗ୍ରତ ହୁଅ। ଏ ଲୌକିକ ଜ୍ଞାନ କ'ଣ? ପାର୍ଥିବ ଜ୍ଞାନ। ସାଧାରଣ ମଣିଷ ନିଜର ଚଳଣି ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା କରିଥାଏ ସେଇ ଜ୍ଞାନ ହେଉଛି ଲୌକିକ ଜ୍ଞାନ, ପାର୍ଥିବ ଜ୍ଞାନ। ଏବଂ ମଣିଷକୁ ଏଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା ଦୃଢ଼ ହୁଅ, ରୁଢ଼ ହୁଅ, ନିୟ ପ୍ରତିଶୋଧ, ଯୁଗବ୍ୟାପୀ ହୀନ ଦାସତ୍ୱର। ତେଣୁ ମଣିଷକୁ ଦୃଢ଼ ହେବା ପାଇଁ ପଡ଼ିବ, ରୁଢ଼ ହେବା ପାଇଁ ପଡ଼ିବ, ଦରକାର ପଡ଼ିଲେ ପ୍ରତିଶୋଧ ନେବା ପାଇଁ ପଡ଼ିବ। କାହାର ପ୍ରତିଶୋଧ? ନା ହୀନ ଦାସତ୍ୱର। ଯୁଗ ଯୁଗ ଧରି ମଣିଷମାନଙ୍କୁ ଯେଉଁ ଦାସ କରି ରଖାଯାଇଛି, ନିଷ୍ପେଷିତ ମଣିଷମାନଙ୍କୁ, ତାର ପ୍ରତିବାଦ କରିବା ପାଇଁ ପଡ଼ିବ। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଆଜି ପ୍ରକୃଷ୍ଟ ସମୟ ଆସିଛି। ମାନବ ଶିଶୁ ପଚାରିବ ଦୀପ୍ତ କଣ୍ଠରେ, କ'ଣ ପଚାରିବ ନା ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? ଏତେ ଦିନ କାହିଁକି ଆମେ ବନ୍ଦୀ ହେଇକି ଥିଲୁ, ବନ୍ଧନରେ ଥିଲୁ? କିମ୍ବା ଥିଲା ଲୌହ କାରାଗାର? ଆମ ପାଇଁ କାହିଁକି କାରାଗାର ଥିଲା? ଆମେ କାହିଁକି ଅନ୍ୟର ବନ୍ଧନରେ ବାନ୍ଧି ହେଇକି ଥିଲୁ? କାହିଁକି ଆମ ଉପରେ ଯୁଗ ଯୁଗ ଧରି ଭୀମ ଅତ୍ୟାଚାର କରାଯାଇଛି? ଏଠି ଭୀମ ଅତ୍ୟାଚାର କ'ଣ ନା ଭୟଙ୍କର ଅତ୍ୟାଚାର, ଭୀଷଣ ଅତ୍ୟାଚାର, ଯାହାକି ମଣିଷ ଆତ୍ମାକୁ ପୀଡ଼ା ଦେଇଛି, ପୀଡ଼ା ଦେଲା ମାନବ ଆତ୍ମାକୁ। ତେଣୁ ମାଗିବାକୁ କୈଫତ ଆଜି ତ ତାହାରି ବେଳ ହେଲା। ହେ ରୁଦ୍ର ଭୈରବ, ହେ ମାନବ ସମାଜ,
ତୁମେ ଆଜି କୈଫତ ମାଗିବ। କେଉଁ ଭଳିଆ ନା ରୁଦ୍ର ଭୈରବ ବେଶରେ ଶିବଙ୍କର ଯେଉଁ ଭୈରବ ରୂପ, ଯେଉଁ ରୂପରେ ସେ ତାଣ୍ଡବ ନୃତ୍ୟ କରିଥିଲେ, ସେଇଭଳିଆ ମଣିଷକୁ ଭୈରବ ହେବା ପାଇଁ ପଡ଼ିବ, ଭୟଙ୍କର ହେବା ପାଇଁ ପଡ଼ିବ, ପ୍ରଶ୍ନ ପଚାରିବା ପାଇଁ ପଡ଼ିବ, ତାଙ୍କର ନିଜ ସ୍ୱାଧୀନତା ପାଇଁ ନିଜେ ସଚେତନ ହେବାକୁ ପଡ଼ିବ। ଏଇ କଥା ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆଣିଛି ଏବଂ ଦେବତାର ବର ନେଇକି ଆସିଛି। ଆଣିଅଛି ବର ଦେବତାର। ତେଣୁ ମଣିଷକୁ କ'ଣ କରିବା ପାଇଁ ପଡ଼ିବ? ସେ ଦୂତ କ'ଣ କହୁଛନ୍ତି? ଦୂତ କହୁଛନ୍ତି ଦଗ୍ଧ ହୁଅ, ଭସ୍ମ ହୁଅ, ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ହେ ମଣିଷମାନେ ତୁମେ ଦଗ୍ଧୀଭୂତ ହେଇଯାଅ, ଭସ୍ମୀଭୂତ ହେଇଯାଏ, କୀଟ ଭଳିଆ ନିଷ୍ପେଷିତ ହେଇଯାଅ। ଯିଏ ହେଲେ ପ୍ରଶ୍ନ କରିପାରନ୍ତି ଇଏ କି ବାର୍ତ୍ତା? ଯେଉଁଠି ମଣିଷ ଦଗ୍ଧୀଭୂତ ହେବେ, ଭସ୍ମୀଭୂତ ହୁଏ, କୀଟ ସମ ନିଷ୍ପେଷିତ ହେବେ, ଇଏ ତ ଆଶୀର୍ବାଦ ନୁହଁ, ଇଏ ତ ଅଭିଶାପ ପ୍ରକୃତିରେ। କିନ୍ତୁ ସତ କଥା ହେଉଛି ଗୋଟି କିଛି ପାଇବା ପାଇଁ ହେଲେ ନିଜକୁ ତ୍ୟାଗ କରିବା ପାଇଁ ପଡ଼ିବ, ବଳିଦାନ କରିବା ପାଇଁ ପଡ଼ିବ। ଯେମିତି ଭାରତର ସ୍ୱାଧୀନତାରେ କେତେ କେତେ ଲୋକ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ନିଷ୍ପେଷିତ ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ପିଢ଼ି ସେଇଥିରୁ ହିଁ ମୁକ୍ତିର ସ୍ୱାଦ ପାଇଛନ୍ତି। ତେଣୁ ଏଇଠି କ'ଣ କହିବା ପାଇଁ ସେ ଚାହିଁଛନ୍ତି ନା ସ୍ୱାଧୀନତା ପାଇଁ, ମାନବ ସମାଜର ସ୍ୱାଧୀନତା ପାଇଁ ନିଜକୁ ଉତ୍ସର୍ଗୀକୃତ ହୁଅ। ତୁମେ ନିଷ୍ପେଷିତ ହେଇଛ, କିନ୍ତୁ ଏ ନିଷ୍ପେଷଣାରୁ କ'ଣ ନା ତୁମେ ଜ୍ଞାନ ଲାଭ କର। କେଉଁ ଜ୍ଞାନ? ନା ଲୋଭ ତ ହୁଁ ଜ୍ଞାନ ରଶ୍ମି ବୁଢ଼ ଆଜି ମୂଢ଼। ତୁମେ ସେଇଥିରୁ ଜ୍ଞାନ ନିଅ। କେଉଁ ଜ୍ଞାନ? ନା କାରଣ କି ସେହି ପୀଡ଼ନର, ସେ ପୀଡ଼ାର କାରଣ କ'ଣ, କାହିଁକି ତୁମ ଉପରେ ଭୟଙ୍କର ପୀଡ଼ା ହେଇଛି, ଭୀମ ଅତ୍ୟାଚାର ହେଇଛି, ଏବଂ ତାହାକୁ ତୁମେ ଉଚ୍ଛେଦ କର। କରରେ ନିର୍ମୂଳ। ଖାଲି ଉଚ୍ଛେଦ କଲେ ହେବ ନାହିଁ, ତାକୁ ନିର୍ମୂଳ କରିବା ପାଇଁ ପଡ଼ିବ, ତାର ମୂଳୋତ୍ପାଟନ କରିବା ପାଇଁ ପଡ଼ିବ। ଦରକାର ପଡ଼ିଲେ ସ୍ୱେନ ବା ସଞ୍ଚାଣ ଭଳିଆ ପ୍ରତିଶୋଧ ନେବା ପାଇଁ ପଡ଼ିବ। ସଞ୍ଚାଣ ଗୋଟେ ଶିକାରୀ ପକ୍ଷୀ, ତାର ଶିକାର ପାଇଁ ସେ ଯେକୌଣସି ଭୟଙ୍କର ରୂପ ନେଇପାରେ, ସେ ପ୍ରତିଶୋଧ ନେଇପାରେ ଏବଂ ତାର ଶିକାରକୁ ସେ ଅଚିରେ ନିର୍ମମ ଭାବରେ ହତ୍ୟା କରିଥାଏ। ସେଇଭଳିଆ ମାନବ ସମାଜକୁ ପ୍ରତିଶୋଧ ନେବା ପାଇଁ ପଡ଼ିବ। ଆଉ ସେଇଟା ହିଁ ହେବ ମାନବ ସମାଜ ପାଇଁ ମହାଧର୍ମ। ସିଏ ହେବ ଶ୍ରେଣୀ ଚେତନା। ସେହି ତର ମହାଧର୍ମ, ସେହି ଶ୍ରେଣୀ ଚେତନା। ଭସ୍ମ ମଧୁ ଘେନୋଇ ଦୀକ୍ଷା। ତେଣୁ ଯଦି ତୁମେ ଆଜି ଦଗ୍ଧୀଭୂତ ହେଇଛ, ମଣିଷମାନେ ଭସ୍ମୀଭୂତ ହେଇଛ, ସେ ଭସ୍ମ ସ୍ତୂପ ମଧ୍ୟରୁ ଏଇ ଶିକ୍ଷା ଲାଭ କର ଯେ ତୁମେ ଦରକାର ପଡ଼ିଲେ ପ୍ରତିଶୋଧ ନେବ। ତୁମେ ଜ୍ଞାନ ଲାଭ କର, ଯାହାଦ୍ୱାରା କି ତୁମ ପ୍ରତି ହୋଇଥିବା ଉତ୍ପୀଡ଼ନ ଏବଂ ପୀଡ଼ନର ଜୟ ହେବ। ଯେମିତିକି କ୍ରୁଶବିଦ୍ଧ ଯୀଶୁ କ୍ରୁଶବିଦ୍ଧ ଅବସ୍ଥାରେ ମଧ୍ୟ କହିଥିଲେ, ମାନବ ସମାଜର ମୁକ୍ତିର ବାର୍ତ୍ତା ଦେଇଥିଲେ। ଏବଂ ଯୀଶୁ ସିନା କ୍ରୁଶବିଦ୍ଧ ହେଇଗଲେ, କିନ୍ତୁ ତାଙ୍କର ବାର୍ତ୍ତା ସବୁଦିନ ପାଇଁ ଅମର ହେଇଗଲା। ସେଇଭଳିଆ ମଣିଷମାନେ ନିଷ୍ପେଷିତ ହେଇଛନ୍ତି, ପୀଡ଼ାର ଶିକାର ହେଇଛନ୍ତି, କିନ୍ତୁ ସେଇ ଭିତରୁ ଜ୍ଞାନ ଲାଭ କରିବେ ଏବଂ ସେଇ ଯେଉଁ ସାଧନା, ସେ ସାଧନା କୃଷର ସାଧନାରେ ପରିଣତ ହେବ। ଇଏ ଥିଲା କବିତାର ସାରମର୍ମ।